ତୁ ଯେତେଟା ଛକ ଜାଗା ଅଛି, ସବୁ ଜାଗାରେ ବ୍ୟାନର ଲଗା, ହେଲା? ପାର୍ଟିର ବ୍ୟାନର ପୁରା ଚାରିଆଡ଼େ ଦୁଶିବାର ଅଛି। ରଖିଲି। ଭାଇନା। ହଁ। ତମେ ଧଳା ପୋଷାକ କ'ଣ ପାଇଁ ପିନ୍ଧୁଛ? ଶୁଣେ ବାପା, ଧଳା ହେଉଛି ଏମିତି ଗୋଟେ ରଙ୍ଗ ଯୋଉଟା ସବୁ ପ୍ରକାର ରଙ୍ଗ ସହିତ ମିଶିପାରିବ। ଆଉ ଆମେ ହେଉଛୁ ରାଜନେତା। ଆମେ ସବୁ ପ୍ରକାର ଲୋକ ସହିତ ମିଶିକି ତାଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ, କାରଣ ଆମେ ଜନତା ଆଉ ଉପର ଲେବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜନତାର ଯେତେବେଳେ ଅସୁବିଧା ହେଉଛି, ସିଏ ସିଧା ଆସିବ ଆମ ପାଖକୁ ଆଉ ଆମେ ଖରାରେ ବୁଲି ବୁଲି ତାର ସବୁ ସମସ୍ୟାର ସମାଧାନ କରୁ। ସେ ସମୟରେ ଆମର ଦେହରୁ ଗମ ଗମ ଝାଳ ସହିତ ଧୂଳିକଣା ସବୁ ଆସିକି ଏଇ ଡ୍ରେସ୍ରେ ଲାଗିବ। ଯେଉଁ ଟାଇମ୍ରେ ଧଳା ଡ୍ରେସ୍ଟା ବ୍ରାଉନ୍ କଲର୍ ହେଇଯିବ, ମାନେ କ'ଣ ଯେ ଯେଉଁ ମାଟି କଲର୍, ସେ ଟାଇମ୍ରେ ଲୋକ ଜାଣିବେ ଇଏ ମାଟି ସହିତ ଜଡ଼ି ହେଇକିରି ଆମର କାମ କରୁଛି। କାରଣ ତୋତେ ବିନା ନୋଟ୍ରେ ଯଦି ଭୋଟ୍ ଆଣିବାର ଅଛି, ତ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ଆଉ ଆମର ଯେତେଟା ବଡ଼ ବଡ଼ ନେତା ଅଛନ୍ତି, ମେ ବି ସେ ରୁଲିଂ ପାର୍ଟିର ହୁଅନ୍ତୁ, ନହେଲେ ଅପୋଜିସନ୍ ପାର୍ଟିର ହୁଅନ୍ତୁ, ସେ ସବୁବେଳେ ଧଳା ପୋଷାକ ହିଁ ପିନ୍ଧନ୍ତି। ଆମେ ତ ଇଣ୍ଟର୍ନସିପ୍ରେ ଅଛୁ। ଆମକୁ ଦରକାର ଧଳା ପୋଷାକ ପିନ୍ଧିବାଟା। କ'ଣ ପାଇଁ ନା ଆମେ ଯେତେବେଳେ ପାୱାର ଆଉ ମୁଁ ଚಡ್ଡି ସାଙ୍ଗରେ ସମସ୍ତଙ୍କର ଧଳା କରିଦେବି, କାରଣ ଧଳା ହେଉଛି ଏମିତି ଗୋଟେ ରଙ୍ଗ ଯେଉଁଟାକି ଶାନ୍ତିର ପ୍ରତୀକ। ଗୋଟେ ମିନିଟ୍ର। ହଁ, କ'ଣ କହିଲୁ? ବ୍ୟାନର ଚିରୁଛନ୍ତି? ଶଳା, ତାକୁ ବାନ୍ଧିକି ରଖେ, ମୁଁ ଏବେ ପହଞ୍ଚୁଛି।